ଆମର ଆଜି ଅତିଥି ଅଛନ୍ତି ବାବା ବଳିଆ ପୂଜ୍ୟ ବାବା ବଳିଆ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ ବିଶ୍ୱପ୍ରେମୀ ପରିବେଶବିତ୍ ପ୍ରକୃତି ମିତ୍ର ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ତେବେ ବିଶ୍ୱର କଲ୍ୟାଣ ପାଇଁ ବାବାଙ୍କର ପ୍ରୟାସ ଜାରି ରହିଛି ଯଦି କହିବା ବୃକ୍ଷ ଲଗାଇବା ସହ ବୃକ୍ଷର ରକ୍ଷଣାବେକ୍ଷଣା କରିବା ପାଇଁ ବାବାଙ୍କର ପ୍ରୟାସ ସବୁ ସମୟରେ ସାଧାରଣ ଜନତାଙ୍କ ପାଖରେ ଅଛି ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବାବା ଭଳିଆ ତାଙ୍କ ପ୍ରତିକ୍ରିୟା ନୁହେଁ ସାର୍ ବାବା ଆପଣ ସ୍ୱାଗତ କରିବେ ଅର୍ଗସନ୍ୟ ନ୍ୟୁଜ୍ରୁ କେମିତି ଭାବୁଛନ୍ତି ପରିବେଶକୁ ଯେଉଁ ପ୍ରକାର ବର୍ତ୍ତମାନ ବୃକ୍ଷ ଲଗାଯାଉଛି ଅନେକ ସଂଗଠନ ବୃକ୍ଷ ଲଗଉଛି ଏବଂ ରକ୍ଷଣାବେକ୍ଷଣା ଅଭାବ ରହୁଛି ଯାହାଫଳରେ ବୃକ୍ଷ ମଧ୍ୟ ମରିଯାଉଛି ଯାହା ପାଇଁ ପରିବେଶ ବର୍ତ୍ତମାନ ସନ୍ତୁଳିତ ଅବସ୍ଥା ରହିଛି ଆଜ୍ଞା କ'ଣ ପ୍ରତିକ୍ରିୟା ରଖିବି ବୃକ୍ଷ ହେଉଛି ମଣିଷର ସବୁଠାରୁ ଶ୍ରେଷ୍ଠ ବନ୍ଧୁ ବୃକ୍ଷଠାରୁ ଦେବୀ ଦେବତାର ମୂର୍ତ୍ତି ବା ମନ୍ଦିର ବଡ଼ ନୁହେଁ ଦେବୀ ଦେବତାର ମନ୍ଦିର ମୂର୍ତ୍ତି ଏସବୁ ସ୍ଥାପନ ହେଉ କିଛି ଅସୁବିଧା ନାହିଁ କିନ୍ତୁ ପୂର୍ବ କାଳରେ ଦେଖାଯାଏ ଗ୍ରାମ୍ୟ ଗ୍ରାମ୍ୟ ଦେବୀ ବା କୌଣସି ମହାପୁରୁଷଙ୍କ ସ୍ଥାନ ସବୁ ବୃକ୍ଷମାନଙ୍କୁ ପୂଜା କରାଯାଉଥିଲା ବିଶେଷତଃ ଭାବରେ ଅସ୍ୱସ୍ଥ ବୃକ୍ଷ ବଟ ବୃକ୍ଷ ଇଏ ସବୁ ବୃକ୍ଷକୁ ପୂଜା କରାଯାଉଥିଲା ଆମର ଜଗନ୍ନାଥ ସଂସ୍କୃତି ବା ଆମେ ଜଗନ୍ନାଥ ପ୍ରେମୀ ଭାବରେ ସମଗ୍ର ବିଶ୍ୱ ଆଜି ପ୍ରଦୂଷଣ ହେବାକୁ ଯାଉଛି ଏଥିପାଇଁ ନିମ୍ବ ଗଛର ନିମ୍ବ ଗଛ ଲଗେଇବା ଓ ବଞ୍ଚେଇବା ଏଥିପାଇଁ ନିତ୍ୟାନ୍ତ ଜରୁରୀ ଏହା ବିଦ୍ୟୁତ ଜନିତ ଯେଉଁ ପ୍ରଦୂଷଣ ହେଉଛି ସେ ତାହାକୁ ପ୍ରଶମିତ କରିବ ସେହିଭଳି ଭାବରେ ବଟ ଅସ୍ୱସ୍ଥ ଯେତେ ଲାଗିବ ତା ଦ୍ୱାରା ଅନେକ ଅମ୍ଳଜାନ ଆମେ ପାଇବା ତେଣୁ ଆମର ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ଆମେ ଗୋଟିଏ ଆହ୍ଵାନ ସମସ୍ତଙ୍କୁ ଦେଉଛୁ ବା ଆସନ୍ତା ବର୍ଷ ଆମେ ଦେବୁ ଯେ ଗୁଣ୍ଡିଚା ଶ୍ରୀ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଯେଉଁମାନେ ଜଗନ୍ନାଥ ପ୍ରେମୀ ସେମାନେ ବୃକ୍ଷ ଲଗାନ୍ତୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବୃକ୍ଷ ରୋପଣ କରନ୍ତୁ ଖାଲି ପରିବେଶ କହିଲେ ବୃକ୍ଷ ନୁହେଁ ଅଳିଆ ଆବର୍ଜନାରେ ଆଜି ଆଜି ବି ସମାଜ ପରିପୂର୍ଣ୍ଣ ହୋଇ ରହିଛି ତାକୁ ସଫା କରିବା ପାଇଁ କାହାର ଇଚ୍ଛା ନାହିଁ ପୂର୍ବ କାଳରେ ଗ୍ରାମ୍ୟ ଗହଳରେ ଗୋଟେ ରଜ ମାନେ ଗୋଟେ ଗାଁରେ ଗୋଟେ ରଜ ପାଳୁଥିଲେ ମାନେ ହେନ ରଜ ନଥିଲା କିନ୍ତୁ ଗୋଟେ ରଜ ପାଳୁଥିଲେ ତାର କାରଣ ଥିଲା ଗାଁ ଗହଳିରେ ଯେଉଁ ଅଳିଆ ଆବର୍ଜନା ଯେଉଁ ରହିଛି ତାକୁ ସଫା କରିବା ଆଜି ସେସବୁ କଥା ଆଜି କିଛି ନାହିଁ ତେଣୁ ଆମେ ଗୋଟିଏ ସଂକଳ୍ପ ନେଇଛୁ ଆମର ସ୍ନାନ ପୂର୍ଣ୍ଣିମା ଶ୍ରୀଗୁଣ୍ଡିଚା ବାହୁଡ଼ାରେ ଗଜପତି ରାଜା ଯେଉଁ ସମୟରେ ଛେରାପହଁରା କରୁଛନ୍ତି ସେଇ ଛେରାପହଁରାକୁ ସମ୍ମାନ ଜଣାଇ ଆମେ ଅଳିଆ ଆବର୍ଜନା ସଫା କରିବା ପାଇଁ ସମଗ୍ର ବିଶ୍ୱରେ ବା ସମଗ୍ର ଦେଶରେ ବା ରାଜ୍ୟରେ ବା ଆମ ଅଞ୍ଚଳରେ ତଥା ଆଶ୍ରମରେ ଯେତେ ଅଳିଆ ରହିଛି ଆମେ ତାକୁ ସଫା କରିବୁ ଆଜି ଯେଉଁ ଯେଉଁ ତୀର୍ଥ ନଦୀକୁ ଆମେ ସ୍ମରଣ କରୁଛୁ ଗଙ୍ଗା ଯମୁନା ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ ଆମେ ଖାଲି ମନ୍ତ୍ରରେ ପଢ଼ିଲେ ଯେ ଯଥେଷ୍ଟ ହେବ ତା ନୁହେଁ ମନ୍ତ୍ର ପଢ଼ିବା ସହିତ ଆମର ଯେମିତି ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ମାନ୍ୟବର ନରେନ୍ଦ୍ର ମୋଦି ଯେମିତି କହିଲେ ଗଙ୍ଗା ସଫେଇ କର ଗଙ୍ଗା ସଫେଇବା ପାଇଁ ସଫେଇ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଲେ ଏବେ ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହିଲେ ଯେ କେଜରିୱାଲ ମହୋଦୟ କହିଲେ ଯେ ଯମୁନା ସଫେଇ ହେବ ଏହା ହେଉଛି ଏକ ଶୁଭ ବାର୍ତ୍ତା ଆମେ ଯେଉଁମାନଙ୍କୁ ତୀର୍ଥ ନଦୀ ବୋଲି ଭାବୁଛୁ ସେବେ ସେଗୁଡ଼ିକ ଯଦି ଅପରିଷ୍କାର ହୋଇଯିବ ତାହେଲେ କେମିତି ହେବ ଆମ ଓଡ଼ିଶାର ମହାନଦୀ କାଠଯୋଡ଼ି ଦେବୀ କନ୍ଦଳ ଇଏ ସବୁଗୁଡ଼ିକ ଆଜି ପ୍ରଦୂଷଣ ହେଇଛି ତେଣୁ ଏହାର ପୁନରୁଦ୍ଧାର ପାଇଁ ଆମେ ଓଡ଼ିଶା ସରକାରର ପରିବେଶ ବିଭାଗକୁ ଆମେ ବିନମ୍ର ନିବେଦନ କରୁଛୁ ପତ୍ର ମଧ୍ୟ ଦେଉଛୁ ଯେ ଏଗୁଡ଼ିକ କେମିତି କ'ଣ କଲେ ଠିକ ରହିବ ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ ଖାଲି ଏତିକି ନୁହେଁ ଆମର ଦେଖନ୍ତୁ ଭିତରକନିକାର ହେନ୍ତାଳ ବନ ଆକୁ ମଣିଷ ସୃଷ୍ଟି କରିନି ଆକୁ ସୃଷ୍ଟି କରିଛି ପ୍ରକୃତି ହେନ୍ତାଳ ବନର କାର୍ଯ୍ୟ ହେଉଛି ଯେ ଏଇ ଯେଉଁ ସାଇକ୍ଲୋନ୍ ବା ବାତ୍ୟା ମହାବାତ୍ୟାକୁ ସେ ପ୍ରୋଟେକ୍ସନ୍ ଦେବ କିନ୍ତୁ ବେଳେବେଳେ ଶୁଣାଯାଉଛି ଆମେ ବି ওড়িশাৰ তিৰিছটা জিলা যেতিবা বুনি আম সৈত আমাৰ ডক্টৰ আশুতোষ দেৱতা ঠিক ডক্টৰ সুদৰ্শন শাসমল ছিলে বনাৰসৰ কিছু পণ্ডিত আমি তিৰিছটা জিলা বুলিবুল ক'লোঁ হেন্টা বন সৃষ্টি কৰ হেন্টা বন ৰক্ষা কৰালীন প্ৰধানমন্ত্ৰী অটল বিহাৰী বাজপেয়ী যেতিয়া আয়হানদ্লে গোট বাত্যা প্রতিরোধ করা গোটে মানে পথর ওয়ালিবা সেতু পাখু গোটি পত্র লিখিছিলি পথর ওয়াল যে আবশ্যক না গ্রীন ওয়াল্র সেটি আবশ্যক অবুজ মার পাচে সৃষ্টি হো আজিবি আপনার দেখবে আমি তো বিশ্বকথা বিশ্ব বর্তমানে এভি অবস্থায় রা কেবল ধ্বংসাস্ত্র সৃষ্টি করা ଧ୍ୱଂସାସ୍ତ୍ର ପରୀକ୍ଷା କରିବା ଧ୍ୱଂସାସ୍ତ୍ର ପାଇଁ ପ୍ରତିଯୋଗିତା କରିବା ଏଇ ଯେଉଁ ବାହାଦୁରୀ ନେବା ପାଇଁ ଏଇ ଯେଉଁ କଥା ସବୁ ଚାଲିଛି ଗୋଟେ ଆତ୍ମରକ୍ଷା ରାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ଆଜି ପ୍ରଦୂଷିତ ହୋଇଯାଇଛି ଆଉ ଏହାକୁ ଯଦି ଧ୍ୱଂସ କରାନଯାଏ ଧ୍ୱଂସାସ୍ତ୍ର ସୃଷ୍ଟି ନ ହେଉ ଇଏ ସଂକଳ୍ପ ସମସ୍ତେ ନେବା ଉଚିତ ই যদি নহয় ত'লে নিশ্চিত ভাৱেৰে বিশ্বৰ পৰিৱেশ আগিডি যাব আজি দিল্লীৰ আম ভাৰতৰ ৰাজধানী দিল্লীৰ লোক মানে নিশ্বাস প্ৰশ্বাস নবাৰে আজি কষ্ট অনুভৱ কৰী মানে আমি যে কেৱল টংকীয়া চাউল বা এমি সবু দেকি লোক লোক ভালৰে ৰখু বুলি ভাবুচু আমি ভাবুচু যে দ্বারা অনেক লোক অলসুয়া হয়ে যাওয়া যদি সে বাড়ি বগিচার ফসল সৃষ্টি করবে তুলসী গছটি লগাইবে কি কবি বাইগণ ভেডি এইসব পনিপরিবা ফসল করবে ধান গহম পর্যন্ত তা দ্বারা খাদ্য পরিবা পাইবে এবং পাইবে। এইসব কথা বর্তমান সমাজের দেখা যাচ্ছে ପରିବେଶ ହେଉଛନ୍ତି ଆମ ହିନ୍ଦୁମାନଙ୍କ ପାଇଁ ତ ମୁଁ କହୁନି ମୁଁ ସମଗ୍ର ବିଶ୍ୱ ପାଇଁ କହୁଛି ସେ ହେଉଛି ଅମ୍ଳଜାନ ଆମକୁ ବୃକ୍ଷ ଦେଉଛି ଗୋଟିଏ ଘାସ ଗୋଟିଏ ଆପଣ ଗୋଟିଏ ବଗିଚା କରିବେ ଘାସ ସୃଷ୍ଟି ହେବ ଘାସରେ ବି ଅମ୍ଳଜାନ ଦେବାର କ୍ଷମତା ଅଛି ଗୋଟେ ଆପଣ ଦେଖିବେ ଆମର ହିନ୍ଦୁମାନେ ପୂଜା କରନ୍ତି ବିଲୁଅ ପତ୍ରରେ ଶିବଙ୍କୁ ତେଣୁ ଆଗରୁ ଲୋକମାନେ ବାରଣ କରୁଥିଲେ ବେଲଗଛ ହାଣନା ସାଢ଼ା ଗଛ ହାଣନା ତୁଳସୀ ଗଛ ଉପାଡ଼ନା କିନ୍ତୁ ଆଜି ସେସବୁ ଗୋଟେ ପ୍ରହେଳିକାରେ ପୂର୍ଣ୍ଣ ହୋଇଛି ତେଣୁ ପ୍ରକୃତରେ ଯଦି ବିଶ୍ୱକୁ ପ୍ରଦୂଷଣ ମୁକ୍ତ କରିବାକୁ ଆମେ ସମସ୍ତେ ସଙ୍କଳ୍ପ ନେବା ବିଶ୍ୱର ସମସ୍ତ কূটনীতিজ্ঞ বা রাজনীতিজ্ঞ ব্যক্তি মানে দেশর ইয়ে যে বিভিন্ন আমার ভারত গণতন্ত্র দেশ না ইয়ে এমানে কাহক অন্ডা ফোপাড়ু নি সে কাহক অন্ডা ফোপাড়ু নি ইয়ে সবু মতবাদ গণতান্ত্রিক পদ্ধতির কথা নু এসব কিছু না গণতন্ত্রের আনাপার প্রতিবাদ সভা করে পারা ଆମ ପାଖରେ ଟିଭି ଅଛି ରେଡ଼ିଓ ଅଛି ଆମେ ତା ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରିପାରିବା ଏଗୁଡ଼ାକ ପରିବେଶ ଏହା ଦ୍ୱାରା ନଷ୍ଟ ହେଉଛି ଏହାଦ୍ୱାରା ପିଲାମାନେ ଶିକ୍ଷା କ'ଣ ପାଇବେ ତେଣୁ ମୁଁ କୌଣସି ରାଜନୈତିକ ଦଳକୁ ଆକ୍ଷେପ କରି କହୁନାହିଁ ଏଗୁଡ଼ିକ ବି ମଧ୍ୟ ଏଗୁଡ଼ିକ ମଧ୍ୟ ବନ୍ଦ ହେବା ଦରକାର ପରିବେଶ କହିଲେ କେବଳ ଯେ ବୃକ୍ଷ ଲଗାଇବା ତା ନୁହେଁ ଅଳିଆ ସଫା କର ବୃକ୍ଷ ଲଗାଅ ଓ ବଞ୍ଚାଅ ଯେଉଁଠି ଗଛ ଲଗାଇ ପାରିବେ ଯେଉଁଠି ଗଛ ଲଗାଇବେ ତାକୁ ଯଦି ବଞ୍ଚେଇ ପାରିବେ ତାହେଲେ ସବୁଠାରୁ ଭଲ ଯଦି ଜୀବନରେ ପାଞ୍ଚଟି ଗଛ ଆପଣ ଲଗାଇ ତାକୁ ବଞ୍ଚେଇ ପାରିଲେ ତାହେଲେ ଗୋଟିଏ ମନ୍ଦିର ତିଆରି କରିବାର ବା ମୂର୍ତ୍ତି ପ୍ରତିଷ୍ଠା କରିବାର ଫଳ ମଧ୍ୟ ଲାଭ ହେବ ତେଣୁ ଗଛ ଆମକୁ ଅମୃତ ରିଏ ସେ ଅମୃତ ହେଉଛି ଅମ୍ଳଜାର ଆମଠାରୁ ସେ ବିଷ ନିଏ ସେ ବିଷ ହେଉଛି ଅଙ୍ଗାର କାମଳ ତେଣୁ ବଳିଆ ମତରେ ଆମେ ଓଡ଼ିଶାରେ ଯେତେବେଳେ ବୁଲୁଥିଲୁ ସେତେବେଳେ ଆମେ କହିକି ବୁଲୁଥିଲୁ ଗଛ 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 ଆଉ ସବୁ ମିଛ ଆଜି ଶିଶୁଟିଏ ଜନ୍ମ ହେଉଛି ଆଜି ଗୋଟିଏ ଶିଶୁକୁ ବଞ୍ଚେଇ ରଖିବାକୁ ହେଲେ আপোনা বজাইবে ইউ কি কথা নাই কিন্তু গোটেই শিশুৰ আয়ুস আয়ুস্মান হ'ব বা শিশুৰ আয়ুষ বৃদ্ধিপাই পাঁচটি গছ সৃষ্টি কৰো ত'লে শিশুটি সুন্দৰ অমলজান পাইব আম বা বো আই অজা দুনি বিদায় নেকি আমি দিনে বিদায় নেবা ଆମେ ଗୋଟେ ସୁ ସୁନ୍ଦର ପରମ୍ପରା ସୃଷ୍ଟି କରିବା ମୋ ବାପା ଗୋଟେ ଗଛ ଆମ୍ବ ଗଛଟିଏ ଲଗାଇବା କି ପିଜୁଳି ଗଛଟିଏ ଲଗାଇବା ତାଙ୍କ ସ୍ମୃତି କି ଆମେ ମନେ ପକାଇବା ତେଣୁ ନଦୀ ଜଳ ପ୍ରଦୂଷଣମୁକ୍ତ ହେଉ ତୀର୍ଥ ନଦୀ ଗୁଡ଼ିକ ସଫେଇ ହେଉ ଆମେ ଏଥିପାଇଁ ମଧ୍ୟ ଚିଠି ଦେଉଛୁ ପରିବେଶ ବିଭାଗକୁ ଏବଂ ଅଳିଆ ଆବର୍ଜନା ସଫା ହେଉ ଆଜି କରୋନା ଭଳି ମହାମାରୀ ଡେଙ୍ଗୁ ଏହିସବୁ ଯେଉଁ ମାରାତ୍ମକ ବ୍ୟାଧି ଆମକୁ ଗ୍ରାସ କରିଛି ଏହାର ମୂଳର କାରଣ ହେଉଛି କେବଳ ପରିବେଶ ପ୍ରଦୂଷଣ ଏଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ ଆଜି ଉତ୍ତରାଖଣ୍ଡରେ ଯେଉଁ ଭୂସ୍ଖଳନ ହେଉଛି ହିମାଚଳ ପ୍ରଦେଶରେ ଯେଉଁ ଭୂସ୍ଖଳନ ହେଉଛି ଏହାର ଏକମାତ୍ର କାରଣ ହେଉଛି ପରିବେଶ ନଷ୍ଟ ହେଉଛି ତେଣୁ ପରିବେଶକୁ समाज को रक्षा रक्षाकर सहित समाज यो एउटी मोर व्यक्तिगत मत आप शु परिवेश वि प्रकृति बन्धु बाबा बलिया बाणी इलाणी निश्चिन्त भावे आप दर्शक बन्धु जाँपे शुनि पारु जो नदी रहि पवित्र नदी माने, जो ପ୍ରଦୂଷିତ ହେଉଛି ଯେଉଁ ନଦୀର ଯେଉଁ ପାଣି ଖରାପ ହୋଇଯାଉଛି ଏ ନେଇ ମଧ୍ୟ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି କାରଣ ପରିବେଶ ଉପରେ ଯେତେବେଳେ ସମସ୍ତଙ୍କର ନଜର ରହୁଛି ପରିବେଶ ପାଇଁ ଯେତେବେଳେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ତାଙ୍କର ମଧ୍ୟ ପ୍ରୟାସ ଜାରି ରହିଛି ଯଦି କହିବା ସେ ସବୁ ଗଛ ବୃକ୍ଷଙ୍କ କଥା କହୁଥିଲେ ଯଦି କହିବା ଅସୁସ୍ଥ ଗଛ ବରଗଛଠୁ ଆରମ୍ଭ କରି ସବୁ ବାଡ଼ି ବଗିଚାରେ ଯେଉଁ ଗଛ ଲଗାଯାଉଛି ଯଦି କହିବା ଶିଶୁମାନଙ୍କ କଥା କହୁଥିଲେ ଏବଂ ଯେଉଁ ଯୁବପିଢ଼ିମାନେ ରହୁଛନ୍ତି ସେମାନେ ମଧ୍ୟ କୁପଦଗାମୀ ହୋଇଯାଉଛନ୍ତି ତାଙ୍କ ପାଇଁ ମଧ୍ୟ ବାବାଙ୍କର ପ୍ରୟାସ ଜାରି ରହିଥିଲା ତେବେ ଏ ସମସ୍ତ ଘଟଣାକୁ ଦେଇ ପରିବେଶ ପରିବେଶକୁ ଯେ କିଭଳି ଭାବେ ଆମେ ପରିବେଶକୁ ଶାନ୍ତ ଆଣିପାରିବା ପରିବେଶର ସୁରକ୍ଷା କରିବା ଏ ନେଇ ସମସ୍ତଙ୍କର ଯତ୍ନବାନ ହେବାର ଆବଶ୍ୟକତା ରହିଛି ଅନ୍ୟପକ୍ଷରେ କହିବା ଯେ ଆମର ପରିବେଶ ରାଜନେତାମାନଙ୍କୁ ମଧ୍ୟ ବାବା ନିବେଦନ କରୁଥିଲେ ଅନେକ ପଲିଟିକାଲ ପାର୍ଟିର ଲୋକମାନଙ୍କୁ ମଧ୍ୟ ନିବେଦନ କରୁଥିଲେ ଯୁବପିଢ଼ିଠୁ ଆରମ୍ଭ କରି ପରିବେଶ ମନ୍ତ୍ରଣାଳୟଙ୍କୁ ମଧ୍ୟ ନିବେଦନ କରୁଥିଲେ ସମସ୍ତେ ଯତ୍ନବାନ ହେବା ଏବଂ ପରିବେଶକୁ ସୁସ୍ଥ ରଖିବା ଏବଂ କରୋନା ମହାମାରୀ ଭଳି ଯେଉଁ ବ୍ୟାଧି ଆସିଛି ସେ ବ୍ୟାଧିକୁ କିଭଳି ହଟେଇ ପାରିବା ଏବଂ ସଂସାରରେ ସମସ୍ତେ ବଞ୍ଚିବା ବଢ଼ିବା ଏବଂ ସୁନ୍ଦର ପରିବେଶରେ ଉପଭୋଗ କରିବା बाबाको आश्रम परिसरु क्यामेरा पर्सन उमेश महाराण प्रभातले अर्गेस न्युज